Welcome to my channel. ଆମର ସ୍ୱୟଂ ପ୍ରକାଶ ରାଉଳ ଉତ୍ତମ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ କିଛି ବକ୍ତୃତା ଦେବେ। ଆଉ ବସିକିନି ଦେ। ମନୁଷ୍ୟ ସମ୍ପଦ କହିଲେ ଟଙ୍କା, ସୁନା, ଜମି, ବାଡ଼ି ଇତ୍ୟାଦିକୁ ବୁଝିଥାଏ। କିନ୍ତୁ ଏକ ଉତ୍ତମ ସ୍ୱାସ୍ଥ୍ୟ ହେଉଛି ଏକ ଅମୂଲ୍ୟ ସମ୍ପଦ। କାରଣ ଆମର ଖରାପ ସମୟ ହେଉ କିମ୍ବା ଭଲ ସମୟ ହେଉ, ଆମକୁ ସାହାଯ୍ୟ କରିବାକୁ କେହି ନଥାନ୍ତି, କେହି ନଥାନ୍ତି। କିନ୍ତୁ ଆମର ସ୍ୱାସ୍ଥ୍ୟ ଆମ ପାଖରେ, ଆମ ଶରୀର ସର୍ବଦା ଆମ ପାଖରେ ରହିଥାଏ ଓ ଆମର ସ୍ୱାସ୍ଥ୍ୟ ଯଦି ଠିକ୍ ଥିବ, ତେବେ ଆମେ ଜୀବନର କୌଣସି ବି ପରିସ୍ଥିତିକୁ ସହଜରେ ମୁକାବିଲା କରିପାରିବା। ଜଣେ ବ୍ୟକ୍ତି ଉତ୍ତମ ସ୍ୱାସ୍ଥ୍ୟ ଜଣେ ବ୍ୟକ୍ତିର ଜୀବନ କାଳ ମଧ୍ୟରେ ଉପାର୍ଜିତ ଶ୍ରେଷ୍ଠ ସମ୍ପଦ। କାରଣ ଧନ ଉପାର୍ଜନ କରିବା ପାଇଁ ଏକ ଉତ୍ତମ ସ୍ୱାସ୍ଥ୍ୟର ଆବଶ୍ୟକତା, ନା କି ରୁଗ୍ଣ ସ୍ୱାସ୍ଥ୍ୟର। ଉତ୍ତମ ସ୍ୱାସ୍ଥ୍ୟର ପ୍ରୟୋଗ କରି ଆମେ କେବେ ନା କେବେ ଧନ ଉପାର୍ଜନ କରିପାରିବା, କିନ୍ତୁ ସ୍ୱାସ୍ଥ୍ୟକୁ ଥରେ ହରାଇଲେ ତାହାକୁ ଫେରି ପାରିବା କଷ୍ଟକର। ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବା ପାଇଁ ଶାରୀରିକ ବ୍ୟାୟାମ, ଯୋଗ, ନିଦ୍ରା, ଉପଯୁକ୍ତ ନିଦ୍ରା, ବିଶ୍ରାମ, ସନ୍ତୁଳିତ ଭୋଜନ ଜନ ଇତ୍ୟାଦିର ଆମେ ବ୍ୟବହାର କଲେ ଆମେ ଉତ୍ତମ ସ୍ୱାସ୍ଥ୍ୟ ଗଢ଼ି ପାରିବା ଓ ଉତ୍ତମ ସ୍ୱାସ୍ଥ୍ୟର ବ୍ୟକ୍ତି ଔଷଧ ଓ ଡାକ୍ତରଙ୍କ ପରାମର୍ଶର ଆବଶ୍ୟକତା କରେ ନାହିଁ। କିନ୍ତୁ ଜଣେ ରୁଗ୍ଣ ବ୍ୟକ୍ତି ଜୀବନ ସାରା ଔଷଧ ଓ ଡାକ୍ତରଙ୍କ ପରାମର୍ଶର ଆବଶ୍ୟକତା କରେ। ଏ ଶରୀର ହେଉଛି ମୋ ଭଗବାନଙ୍କର ଏକ ଅମୂଲ୍ୟ ଅବଦାନ, ଅମୂଲ୍ୟ ଅବଦାନ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହା ହେଉଛି ଚିରନ୍ତନ ସତ୍ୟ। ତାଙ୍କ ସ୍କୁଲରେ ସୁରଭି ପାଇଁ ଉତ୍ତମ ସ୍ୱାସ୍ଥ୍ୟ ବିଷୟରେ ସେ କିଛି କହିବ, ସେଥିପାଇଁ ସେ ପ୍ରାକ୍ଟିସ୍ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।